କେନ୍ଦ୍ରର ବିଜେପି ସରକାରର ଜନବିରୋଧୀ ଓ ଶ୍ରମିକ ମାରଣ ନୀତି ବିରୋଧରେ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍। ଏନେଇ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ସମ୍ବଲପୁରରେ ଏହି ଧର୍ମଘଟର ପ୍ରଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରଠାରେ ସିଟୁ, ଏଚ୍ଏମ୍ଏସ୍, ଏଆଇଟିୟୁ ସମେତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି ଧର୍ମଘଟର ପ୍ରଭାବରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ, ବୀମା କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଧର୍ମଘଟକାରୀମାନେ ସହରର ଧନୁପାଲି ଛକ, କଚେରୀ ଛକ ଓ ଲକ୍ଷ୍ମୀ ଟକିଜ୍ ଛକଠାରେ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ଦେଶରେ ବେକାରୀ ସଂଖ୍ୟା ବୃଦ୍ଧି, ଲାଭଦାୟକ ସଂସ୍ଥାକୁ ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତି ହାତକୁ ଟେକିଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିଦେବା, ଏପରି ଅନେକ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିବା ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଏହି ଧର୍ମଘଟକୁ ଦୃଷ୍ଟିରେ ରଖି ଜିଲ୍ଲାର ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। କେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କର, କର୍ମଚାରୀଙ୍କୁ, ଛାତ୍ରଙ୍କୁ, କୃଷକମାନଙ୍କ ବିରୋଧରେ ନୀତି ଏବଂ ନିଷ୍ପତ୍ତି ଗ୍ରହଣ କରିଛନ୍, ସେଥିପାଇଁ ଆଜି ଷ୍ଟ୍ରାଇକ୍ ହେଉଛେ। ଧର୍ମଘଟର କାରଣ ହେଉଛେ, 6 ବର୍ଷ ପୂର୍ବରୁ ଭାରତ ସରକାରଙ୍କୁ ଆମେ 12 ଦଫା ଦାବି ଦେଇଥିଲୁ। ଭାରତ ସରକାର କିନ୍ତୁ ଗୋଟିଏ ଦାବି ମଧ୍ୟ ପୂରଣ କରିପାରିଲେ ନାହିଁ। ତେଣୁକରି ବାଧ୍ୟ ହୋଇକରି ଆଜି 25 କୋଟିର ଶ୍ରମିକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡିମାଣ୍ଡ ହେଉଛି ଯେ ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ, 10,000 ଟଙ୍କା ମିନିମମ୍ ପେନ୍ସନ୍ ଦିଆଯାଉ ମାସିକ, ଏବଂ ଦରଦାମ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଔଷଧ, ପନିପରିବା, ରାସନ ଯେଉଁ ଦର ବଢ଼ିଯାଇଛି ତାକୁ ନିୟନ୍ତ୍ରଣ କରାଯାଉଛୁ, ଏବଂ ସେ କାନୁନକୁ ପରିବର୍ତ୍ତନ କରିଛନ୍ତି। ତେଣୁକରି ପୁରୁଣା କାନୁନକୁ ଲାଗୁ କରାଯାଉ, ନୂଆ କାନୁନକୁ ବନ୍ଦ କରାଯାଉ। ଆଜି ଟ୍ରାନ୍ସପୋର୍ଟ ବିଲ୍ ଆଇନ ଅଣାଯାଇଛି, ଯାହାଦ୍ୱାରା ଆପଣ ଦେଖନ୍ତୁ ସମସ୍ତେ ତାର ହଇରାଣ ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁମାନେ ଆଶା, ଆଙ୍ଗନବାଡ଼ି, ପାଚିକା ଅଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ବି ଦିଆଯାଉନି। ତେଣୁକରି ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଏସବୁ ଡିମାଣ୍ଡ ନେଇକରି, 12 ଦଫା ଦାବି ନେଇକରି ଆଜି ଦେଶ ତମାମ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଲଢ଼େଇ କରୁଛୁ। ସରକାର ନ ମାନିଲେ ଆଗାମୀ ଦିନରେ ଆହୁରି ଲଢ଼େଇ ଦୁର୍ବାର ହେବ। ସମ୍ବଲପୁର ଆଜ୍ଞା, ଆମର 7 ବଜାରରୁ NH ବନ୍ଦ କରାହେଇଛେ, ଆର୍ ଶାନ୍ତି ଶୃଙ୍ଖଳାରେ ସବୁ ବନ୍ଦ ଚାଲିଛେ। ଦୋକାନ ବଜାର, ଗୋଲ ବଜାର, ଯାହା ଯାହା ମାର୍କେଟ୍ ସବୁ, ଅଟୋ, କାର୍ ସବୁ ବନ୍ଦ ଅଛେ। ସମସ୍ତଙ୍କର ସମର୍ଥନ ଅଛେ, ସମସ୍ତେ ଜାଣୁଛନ୍ ଦରଦାମ ଯେନ୍ ହିସାବରେ ହୋ ହୋଇକରି ବଢ଼ୁଛେ, ପିଆଜ କେଜି 150 ଯେନ୍ ହୋଇଥିଲା ସମସ୍ତେ ଜାଣୁଛନ୍, ଆଉ ତେଲ ରେଟ୍ ଯେନ୍ ବଢ଼ୁଛେ, ବେକାରୀ ସମସ୍ୟା, ସେଥିର୍ଲାଗି ସମ୍ବଲପୁରବାସୀ ପୁରା ଫୁଲ୍ ସମର୍ଥନ କରିଛନ୍ ଆମର ଏଇ ବନ୍ଦକେ। ଭାରତ ବନ୍ଦର କଲ୍ ଦେଇଥିଲେ, ସେ ପାଇଁ 6:30ରୁ ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି। ସହରରେ 6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଏବଂ ଅନ୍ୟ ଯେ ଅଫିସର୍ସ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏସ୍ଆଇ ଲେବୁଲ୍ ଅଫିସର୍ସ ମଧ୍ୟ ଲାଗିଛନ୍ତି, ଓଆର୍ କନେଷ୍ଟେବଲ୍ ମଧ୍ୟ ଲାଗିଛନ୍ତି। ଏ ସମ୍ବନ୍ଧରେ ପେଟ୍ରୋଲିଂ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ମୋଟରସାଇକେଲ ପେଟ୍ରୋଲିଂ, ଆମର ଯେଉଁ PCRs ରହିଛି ତାଙ୍କୁ ମଧ୍ୟ ମୋବାଇଲ ଲଗାହେଇଛି। ବିଭିନ୍ନ ଅଫିସ୍ମାନଙ୍କର ମଧ୍ୟ ଅଳ୍ପ ଅଳ୍ପ ସଂଖ୍ୟାରେ ପୋଲିସ ଆଭେଲେବିଲିଟି ମୁତାବକ ଦିଆଯାଇଛି। ଆଉ ସବୁ ଏଣ୍ଟାୟର ପୋଲିସ ଆରେଞ୍ଜମେଣ୍ଟଟିକୁ 5 ଜଣ DSP, 2 ଜଣ ଏଡିସନାଲ SP ସୁପରଭାଇଜ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି, କୌଣସି ଜାଗାରେ କୌଣସି ରକମ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ସେହିପରି ବନ୍ଦରନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ନିଜେ ଅଭୟ ସାହୁ ଓ ଅନ୍ୟ ଟ୍ରେଡ୍ ୟୁନିୟନ ନେତାମାନେ ସ୍ଥାନୀୟ 18 ବାଙ୍କୀ, ତାରିଣୀଗଡ଼ା, ବନ୍ଦର 4 ନମ୍ବର ଗେଟ୍ ଆଦି ସ୍ଥାନରେ ବିକ୍ଷୋଭ କରୁଥିବା ନଜର ଆସିଥିଲେ, ଫଳରେ ସାଧାରଣ ଲୋକଙ୍କ ଯାତାୟତ ମଧ୍ୟ ଠମ୍ପ ହୋଇଯାଇଛି। ବନ୍ଦ ପାଳନ ସମୟରେ ସର୍ବନିମ୍ନ ବେତନ ବୃଦ୍ଧି ଓ ସାମାଜିକ ସୁରକ୍ଷା ଦାବିକୁ ନେଇ ଆନ୍ଦୋଳନକାରୀମାନେ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ତୁଷମନ୍ତ ଯୋଶୀ ଏବଂ ପାରାଦୀପରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।